ଆଜି ଆମେ ଦେଖିବା ତଥ୍ୟାବଳୀର ସମ୍ଭାଗୀକରଣ ଏବଂ ଆୟତ୍ତକ୍ଷେତ୍ର ସମ୍ବନ୍ଧୀୟ କେତେକ ମଜାଦାର ଉଦାହରଣ ନୃତ୍ୟ ପ୍ରତିଯୋଗିତାରେ ଅଠତିରିଶ ଜଣ ପ୍ରତିଯୋଗୀଙ୍କର ପଚାଶରୁ ସ୍କୋର୍ ନିମ୍ନରେ ଦିଆଯାଇଛି ସେଗୁଡ଼ିକ ଏକ ବାରମ୍ବାରତା ବିତରଣ ସାରଣୀ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ରେ ପ୍ରସ୍ତୁତ କରନ୍ତୁ ଏବଂ ସଜୀକୃତ ତଥ୍ୟ ବା ଗ୍ରୁପ୍ଡ୍ ଡେଟାକୁ ଆୟତ୍ତଚିତ୍ର ବା ହିଷ୍ଟୋଗ୍ରାମ୍ ଦ୍ୱାରା ଦର୍ଶାନ୍ତୁ ବାରମ୍ବାର ତା ବିତରଣ ସାରଣୀ ପ୍ରସ୍ତୁତ କରିବା ପାଇଁ ଆମେ ତିନୋଟି ସ୍ତମ୍ଭ ଅଙ୍କନ କରିବା ପ୍ରଥମ ସ୍ତମ୍ଭରେ ସମ୍ଭାଗ ବା କ୍ଲାସ୍ ଇଣ୍ଟରଭାଲକୁ ଦର୍ଶାଇବା ଦ୍ୱିତୀୟ ସ୍ତମ୍ଭରେ ଟାଲିମାର୍କ ଏବଂ ତୃତୀୟ ସ୍ତମ୍ଭରେ প্রতোগীকর সংখ্যা দর্শাইবা কি সম্ভাগর বারম্বারতা বা ফ্রিকয়েসি দর্শাইব এবে আমি সম্ভাগ চয়ন করা তুমি কী এখানে সম্ভাগ কণ নেওয়ি কর চিন্তা কর কহি মুদি আমি দেখিলে যে সবুঠার ছোট অনুধান বা অবজরভেসন একৈশ অটে ଏବଂ ସବୁଠାରୁ ବଡ଼ ଅନୁଧ୍ୟାନ ଅଡ଼ଚାଳିଶ ରହିଛି ତେଣୁ ଆମେ ସମ୍ଭାଗକୁ ଏପରି ତିଆରି କରିବା ଯେ ଆମେ ଏହି ସଂଖ୍ୟା ଗୁଡ଼ିକୁ ପ୍ରସ୍ତୁତ କରିପାରିବା ଯେପରି ଏଠାରେ ଆମେ ଏହି ପ୍ରକାରର ସମ୍ଭାଗ ତିଆରି କରିବା ତୁମେ ଦେଖୁଛ ଯେ ଏଠାରେ ସମ୍ଭାଗର ଆକାର ବା କ୍ଲାସ୍ ସାଇଜ୍ ସମାନ ରହିଛି ତୁମେ ଏପରି ଭାବରେ ମଧ୍ୟ ସମ୍ଭାଗ ତିଆରି କରିବ କିନ୍ତୁ ପ୍ରଥମ ସ୍ଥିତିରେ ଆମକୁ ଅଧିକ ସ୍ପଷ୍ଟ ଭାବରେ ସୂଚନା ପ୍ରାପ୍ତ ହୋଇପାରେ ତାପରେ ଆମେ ଗୋଟି ଗୋଟି କରି ସ୍କୋର୍ ଦେଖିବା ଏବଂ ତାହାକୁ ସଠିକ୍ ସମ୍ଭାଗରେ ଟାଲିମାର୍କ ପ୍ରୟୋଗ ସହ ପ୍ରସ୍ତୁତ କରିବା ଏଠାରେ ପଚିଶ ଏହି ଦୁଇଟି ସମ୍ଭାଗରେ ସମ୍ମିଳିତ ହୋଇଛି ଧ୍ୟାନ ଦିଅନ୍ତୁ ଯେ ଉଭୟନେଷ୍ଠ ଅନୁଧ୍ୟାନ ସବୁବେଳେ ଉଚ୍ଚତର ସମ୍ଭାଗରେ ସମ୍ମିଳିତ ହେବ ତେଣୁ ପଚିଶକୁ ଆମେ ସମ୍ଭାଗ ପଚିଶରୁ ତିରିଶ ମଧ୍ୟରେ ଦର୍ଶାଇବା ଏହିପରି ଭାବରେ ଆମେ ସମସ୍ତ ସଂଖ୍ୟା ପାଇଁ ଟାଲିମାର୍କ ଚିହ୍ନ ଦେବା ତାହାପରେ ଆମେ ଏହି ଟାଲିମାର୍କ ଚିହ୍ନ ଗଣନା କରିବା ଯେଉଁଥିରୁ ଆମେ ସମ୍ଭାଗର ବାରମ୍ବାରତା ବିଷୟରେ ଜାଣିପାରିବା ଏବେ ଆମେ ତୃତୀୟ ସ୍ତମ୍ଭ ଅଙ୍କନ କରିବା ଏହିପରି ଆମେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିଛନ୍ତି আস এবে বারম্বার তা বিতরণী সারণী সাহায্যে এক আয়ত চিত্র অঙ্কন করা লম্ব ভাবরে প্রতিরম্বরে দুইটি রেখা আঙ্কু আনুভূমিক রেখা হেস অক্ষ এবং উলম্ব রেখা হচ্ছে ওয়াই অক্ষ আমি আক অক্ষ উপরে স্কোরক দর্শাইবা এখানে আমি এইপরি ভাবে নিকুঞ্জ বা কিঙ্ক চিহ্ন দর্শাই থাকে যে আমি শূন্য কোড়িয়ে পর্যন্ত শিক্ষা দর্শ না एठारे प्रत्येक सम्भागर उच्च सीमा बा अपर क्लास लिमिट एवं सम्भागर निम्न सीमा बा लोअर क्लास लिमिटर पार्थक्य अर्थात सम्भागर प्रस्त वेथ बा आकार बा साइज समान रहि तेणुआे आनुभूमिक अक्ष समान दूरता बजार रखि सम्भाग अङ्कन भावना आमे एक एकक समान दुईजना वाइ अक्ष बारम्बारता अर्थात् प्रतियोगी संख्या दर्शाइबा बारंबारता वितरण सारणी सबुठु बड बारम्बारता दस रहि तेणुआ अक्ष प्रतियोगी एक एकक अधिक अर्थात् उपरे समाप्त आमे प्रत्येक को ବାରମ୍ବାରତା ସ୍ତମ୍ଭର ଦୈର୍ଘ୍ୟ ରୂପରେ ଦର୍ଶାଇବା ଯେପରି ସମ୍ଭାଗ କୋଡ଼ିଏରୁ ପଚିଶର ବାରମ୍ବାରତା ଦର୍ଶାଇବା ପାଇଁ ଏକ ସ୍ତମ୍ଭ ଅଙ୍କନ କରିବା ଯାହାର ଦୈର୍ଘ୍ୟରେ ସାତ ଜଣ ପ୍ରତିଯୋଗୀଙ୍କୁ ଦର୍ଶାଇବା ଏହିପରି ଭାବରେ ଆମେ ସମସ୍ତ ସମ୍ଭାଗର ବାରମ୍ବାରତା ଦର୍ଶାଇବା ଧ୍ୟାନ ଦିଅନ୍ତୁ ଯେ ସ୍ତମ୍ଭର ପ୍ରସ୍ତ ଆମେ ସମାନ ରଖିବା ତଥା ସ୍ତମ୍ଭଗୁଡ଼ିକ ମଧ୍ୟରେ କୌଣସି ଦୂରତା ରଖିବା ନାହିଁ ଏଥିରୁ ଆମକୁ ଏକ ଆୟତ୍ତଚିତ୍ର ମିଳିବ ପରବର୍ତ୍ତୀ ଉଦାହରଣ ଦର୍ଶାଯାଇଥିବା ଆୟତ ଚିତ୍ରକୁ ପଢ଼ି ଜାଣନ୍ତୁ ଏହି ଆୟତ ଚିତ୍ର କେଉଁ ସୂଚନା ପ୍ରଦାନ କରୁଛି ଦର୍ଶାଯାଇଥିବା ଆୟତ କ୍ଷେତ୍ରରେ ଶ୍ରେଣୀ ଆଠର କେତେ ଜଣ ବିଦ୍ୟାର୍ଥୀ କେତେ ଘଣ୍ଟା ପଢ଼ିବାରେ ସମୟ ବିତାନ୍ତି ତାହା ଦର୍ଶାଯାଇଛି চারি কিংবা চারি অধিক ঘণ্টা পড়ু বা বিদ্যার্থী মান সংখ্যা নির্ণয় কর এখানে দুইটি সম্ভাগ চারিরু ছ সম্ভাব চারি রু ছ ছদ্যার্থীকর সংখ্যা নির্ণয় করুচি কি চারি ঘণ্টারু অধিক সময় পাঠ পড়ি থাকে সম্ভাগ চারি ছ্য দেখি জনা পড়ুচি যে এইপরি কোড়ি জন বিদ্যার্থী অনেক চারি ঘণ্টা বা অধিক কিন্তু ছ ছটা কম সময় পড়ান এইপরি ভাবরে সম্ভাগ ছু আ এবং এর দৈর্ঘ্যর জনা পড়ুচি যে এইপরি পাঁচটি বিদ্যার্থী অনেক ছটা বা অধিক কিন্তু আঠ ঘন্টার কম সময় পাঠ পড় এইপরি ভাবরে চারি বা চারি ঘন্টার অধিক পড়ুত্ব বিদ্যার্থী সংখ্যা হচ্ছে কোটিয়ে যুক্ত পাঁচ সমান পঁচিশ आज आमे तथ्यावली एवं आयत क्षेत्र सम्बन्धी केतक उदाहरण देखिले, देखि भिडियो आमे एहा सम्बन्धीय भ्रांत धारणा ओ साधारण भूल गुडिक देखा